ପିହୁ ଖାଇବାକୁ ନେଇ ପଳେଇ ଆସିଲା। ଆଜି କ'ଣ ପିହୁ ଖାଇବାକୁ କରିଛି ନା ଦହି ପଖାଳ, ଇଏ ଗୋଟେ ଶାଗ ଭଜା, ସରି କଲରା ଭଜା, ଇଏ ଶାଗ ଭଜା, ଇଏ ଗୋଟେ ଭେଣ୍ଡି ପୁରା ମସଲା ଦିଆ ହେଇଛି, ଆଉ ଇଏ ହେଉଛି ଛତୁ, ଇଏ ହେଉଛି ଦହି ବାଇଗଣ। ମାନେ ଆପଣମାନେ ଭାବୁଥିବେ ମୁଁ ତ ଲଙ୍ଗ ଭିଡ଼ିଓ କରେ, ସର୍ଟ ଭିଡ଼ିଓ କ'ଣ ପାଇଁ ଅପଲୋଡ଼ କରୁଛି। ମୋତେ ଲାଷ୍ଟକୁ ଶ୍ୱଶୁର ଘରେ ରହିକି ମୋତେ ନିଜକୁ ଖରାପ ଲାଗିଲାନି ଡେଲି ବ୍ଲଗ୍ କରିବାକୁ। ମୁଁ ଯେତେ ଖାଉଛି ଟୋଟାଲି ଝାଡ଼ା ଫାଡ଼ା ହେବା ଅବସ୍ଥାରେ ଆସିଯାଇଥିଲି। ଗୋଟେ କାମରେ ଆସିଥିଲି, ଫସିଯାଇଛି, ଯେଉଁଟା କହନ୍ତି 6 ଦିନ 8 ଦିନ ସଂକ୍ରାନ୍ତି ମାସନ୍ତ ଏମିତି ହେଇକିନା ପୁରା ଫସିଯାଇଛି। ଆଉ ଡେଲି ଏମିତି ଖାଇବାକୁ ଦେଉଛନ୍ତି। ମୁଁ ନିଜେ ନିଜେ ଭାବିବି ନା ମୁଁ ଘରକୁ ପଳେଇବି। ଏଇଟା ସତ ନା ନାହିଁ? ମୁଁ ଘରକୁ ପଳେଇବି। ଏଇ ଲୋକଟା ପାଇଁ ଖାଲି ରହିଛି, ଆଉ ବୋଉ ବାଧ୍ୟ କରି ରଖିଛନ୍ତି ବୋଲି ରହିଛି। କାରଣ କହୁଛନ୍ତି 6 ଦିନ ସଂକ୍ରାନ୍ତି କ'ଣ ଏମିତି କହୁଛନ୍ତି। ଆଉ ଭାଇ ଯେଉଁ ଦହି ପଖାଳଟା ହେଇଛି ବିଶ୍ୱାସ କରିବେନି, ବାସ୍ନାଟା କେମିତି ହେଉଛି ପିଉ କହ? ପୁରା ବାସ୍ନାଟା ପୁରା ଅଲଗା ପ୍ରକାର। ଆଉ ତ ଏଟା ହେଉଛି ମୋର ଗୋଟେ ପ୍ରିୟ ଜିନିଷଟା, ମାନେ ଛତୁ ତ ପ୍ରିୟ ଜିନିଷ ମୋର ପିହୁର। ଏଇଟା ଯେଉଁ ମସଲା ଦିଆ ହେଇଯାଇଛି ପୁରା ଅଲଗା ପ୍ରକାର। ବସ୍ ଟିକେ ଛତୁ ଟିକେ ଖାଇଦେବା, ଆଉ ଏ ମଣିଷକୁ ଟିକେ ଖୁଆଇଦେବା ଗଣ୍ଡେ ହେଇକି। ଆଉ ଛତୁଟା ବି ମସ୍ତ ହେଇଥିବ, କାରଣ ବହୁତ ଭଲ ଛତୁ ବି କରନ୍ତି। ପଖାଳ ଖୁଆଇଲେ ରେଡ଼ି, ଅଲଗା ପ୍ରକାର ଲାଗୁଛି ପଖାଳ। ହଁ ସିରିୟସଲି ଅଲଗା ପ୍ରକାର ଲାଗୁଛି, ମାନେ ଯାହା ବାସ୍ନା ହେଉଛି ତାଠୁ ଆହୁରି ବଢ଼ିଆ ଲାଗୁଛି। ଆମେ ପଖାଳ ଖାଇ ନଥିଲା ଆଜିକି ବୋଧେ, ମାନେ ଘରୁ ତ ଖାଇନି ବହୁତ ଦିନ ହେଲା, ଏଠିକି ଆସି ଖାଏ ବେଳେବେଳେ ଆସି ଯେଉଁ ଛୁଙ୍କ ମୁଖ ମରା ହୁଏ ଆସିଲେ ପଖାଳ ଦହି ପଖାଳ ତ ଏଟା ସଜ ଭାତକୁ ପାଣି ପୁରା ହେଇଛି, ତାପରେ ଦହି ପଖାଳ ହେଇଛି। ଆଜି ଏତେ ଦିନ ପରେ ଯେଉଁ ଭୟଙ୍କର ଖରା ହେଉଛି, ମୁଁ ବୋଉଙ୍କୁ କହିଲି ପୁରା ମାନେ ଦହି ପଖାଳଟା ହବ, ପୁରା ଛୁଙ୍କ ମାରିକି ହେଇଛନ୍ତି। ତା ଶାଗ ହଉଛି କଳମ ଶାଗ ଭଜା, ପୁରା ରେଡି। କଳମ ଶାଗ ପୁଣି ପୋଖରୀ ପାଖରୁ ଆସିଛି, ପୁରା ଦେଶୀ ଜିନିଷଟା। ଦେଶୀ। ଖାଇଦେବା ଆଉ କ'ଣ କେମିତି ହେଇଛି ଆପଣମାନେ ଟିକେ କମେଣ୍ଟ କରି କହିବେ। ଆଉ କେଉଁମାନେ ଖରାଦିନେ ଗାଧୁଆ ବେଳେ ଦହି ପକାଇକି ଛୁଙ୍କ ମାରିକି ଖାଆନ୍ତି ପଖାଳ ପସନ୍ଦ, ଟିକେ କମେଣ୍ଟ କରି କହିବେ ନା କ'ଣ କହୁଛନ୍ତି। ଆଉ ଯେଉଁମାନେ ଫୁଲ୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ପିହୁ ସୁନିଲ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣ ଫୁଲ୍ ବ୍ଲଗ୍ ଦେଖିପାରିବେ। ଆମେ ଡେଲି ଭିଡ଼ିଓ ଅପଲୋଡ଼ କରିବୁ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ ନା କ'ଣ?